ନବୀନଙ୍କ ନିର୍ବାଚନୀ ସଭାରେ ନିର୍ବାଚନ ଗୀତରେ ତାଳ ଦେଇ ନାଚୁଥିଲେ କିଛି ଯୁବତୀ। ଗତକାଲି ଫୁଲବାଣୀ ବିଜେଡି ନିର୍ବାଚନ ସଭାରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ସଭା ମଞ୍ଚରେ ଚାଲିଥିଲା ଓଲିଉଡ ଷ୍ଟାର ପୁପିନ୍ଦର ରିୟା ଦେଙ୍କ ପରଫର୍ମାନ୍ସ। ବିଜେଡିର ବିଭିନ୍ନ ନିର୍ବାଚନୀ ଗୀତରେ ତାଳ ଦେଇ ମଞ୍ଚ ତଳେ ନାଚୁଥିଲେ କିଛି ଯୁବତୀ। ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଭୂୟସୀ ପ୍ରଶଂସା କରିବା ସହିତ ପୁଣି ଥରେ ବିଜେଡିକୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବେ ବୋଲି କହିଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ। ସମସ୍ତେ ନାଚୁଛନ୍ତି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଓ ସମସ୍ତଙ୍କ ମନରେ